ଆଜି ଆମେ ପ୍ରସ୍ତୁତ କରିବା ମସଲା ଉପମା। ଏହାକୁ ଆପଣ ବିନା ଘୁଗୁନିରେ ମଧ୍ୟ ଖାଇପାରିବେ। ସବୁ ଓଡ଼ିଆଙ୍କ ପ୍ରିୟ ମସଲା ଉପମା। ଦେଖନ୍ତୁ, ସେଥିପାଇଁ ମୁଁ ସବୁ ପରିବାକୁ କାଟିକି ରଖିଦେଇଛି। ଗାଜର, ବିନ୍ସ, ଟମାଟୋ, ପିଆଜ, କଞ୍ଚାଲଙ୍କା। ଆପଣ ଚାହିଁଲେ ଆପଣଙ୍କ ଚଏସ୍ର ପରିବା ମଧ୍ୟ ପକାଇ ପାରିବେ। ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲେ ସେଥିରେ ଟିକେ ତେଲ ପକାଇବା। ମୁଁ ଏଥିରେ ଗୋଟେ ଗିନା ସୁଜି ନେଇଛି। ସେ ସୁଜିକୁ ପକାଇ ଟିକେ ଭଲ ଭାବରେ ଭାଜି ନେବା। ସୁଜିକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ସୁଜିକୁ ଲଗାତାର ଘାଣ୍ଟୁଥିବେ, ନହେଲେ ସୁଜି ଜଳିଯିବ। ସୁଜିର ଗୋଟେ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସୁଜି ଆମର ଭାଜି ହୋଇଗଲା। ଏବେ ଗୋଟେ କଡ଼େଇ ନେବା। ସେଥିରେ ପକାଇବା କିଛି ତେଲ। ତେଲ ଗରମ ହେଲେ ସେଥିରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ବିରି ଡାଲି, ଅଧ ଚାମଚ ଜିରାକୁ ପକାଇ ଫୁଟାଇବା। ସେଥିରେ ମୁଁ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା ଆଉ କଟା ପିଆଜକୁ ପକାଇ ଟିକେ ଭଲ ଭାବରେ ଭାଜି ନେବା। ପିଆଜକୁ ଏଥିରେ ବେଶୀ ଭାଜିବା କିଛି ଦରକାର ନାହିଁ। ହାଲକା ଭାଜି ହୋଇଗଲେ ମୁଁ ଯେଉଁ କାଟିକି ରଖିଥିଲି ପରିବା ଟମାଟୋକୁ ପକାଇ ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିକି ଭାଜିବେ। ମୁଁ ଏଥିରେ ଟିକେ ଚିନି ପକାଇବି, ଯାହାଦ୍ୱାରା ଉପମାର ଟେଷ୍ଟ ଭଲ ଆସିବ ଓ ପରିବାର କଲର୍ ମଧ୍ୟ ଚେଞ୍ଜ ହେବନି। ଆପଣ ଏଇ ଟିପ୍ସକୁ ଫଲୋ କରିକି ବନେଇଲେ ଆପଣଙ୍କ ଉପମା ପରଫେକ୍ଟ ବନିବ। ଏବେ ମୁଁ ସୁଜି ଆଉ ପରିବାକୁ ଦେଖି ଲୁଣ ପକାଇଦେଲି। ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ଉପମାର କଲର୍ ଭଲ ଆସିବା ପାଇଁ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଉଛି। ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ଗୋଟେ ଗିନା ସୁଜି ନେଇଥିଲି। ଏଥିରେ ଆମେ 2 ଗିନା ପାଣି ନେବା। ପାଣିକୁ ପକାଇ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣିଟା ଫୁଟିଗଲାଣି। ପରିବା ମଧ୍ୟ ସିଝିଗଲାଣି। ସେଥିରେ ଆମେ ଯେଉଁ ସୁଜି ନେଇଥିଲେ ତାକୁ ପକାଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ସୁଜି ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଟିକେ ପାଣି ଅଂଶ ଅଛି। ଆମେ କ'ଣ କରିବା, ଏଥିରେ ଗୋଟେ ଚାମଚ ମୁଁ ଦେଶୀ ଘିଅ ନେଇଛି। ତାକୁ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ଉପରୁ ପକାଇଦେବା। ପକାଇକି ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଦେଖନ୍ତୁ, କେତେ ଝୁରା ଝୁରା ଉପମା ଆମର ବନିଛି। ପୁରା ହୋଟେଲ୍ ଭଳି ହେଇଛି ନା? ପୁରା ହେଲ୍ଦି ଉପାୟରେ ବନିଛି। ଯଦି ଆପଣ ମୋ ଟିପ୍ସ ଓ ଟ୍ରିକ୍କୁ ଫଲୋ କରିକି ଉପମା ବନେଇବେ, ତାହେଲେ ଆପଣଙ୍କ ଉପମା ପରଫେକ୍ଟ ବନିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।